ଜୟ ଜଗନ୍ନାଥ ଏସ୍ଏସ୍ସି କୁ ଆପଣଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି ସ୍ନାନ ଓ ଦାନର ପର୍ବ। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରୁଥିବାରୁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟ ଉତ୍ତରାୟଣରେ ଗତି କରୁଥିବାରୁ ଏହାକୁ ଉତ୍ତରାୟଣ ଯାତ୍ରା ମଧ୍ୟ କୁହାଯାଏ। ଏହି ଦିନ ଶ୍ରଦ୍ଧା ଓ ଭକ୍ତିପୂର୍ବକ ସ୍ନାନଦାନ ସହ ଦେବାର୍ଚ୍ଚନା କଲେ ଶରୀରକୁ ଶକ୍ତି ମିଳିଥାଏ ଓ ଆତ୍ମା ଶୁଦ୍ଧି ହୋଇଥାଏ। ମକର ସଂକ୍ରାନ୍ତି ବିଷୟରେ କିଛି ପୌରାଣିକ ତଥ୍ୟ, ଯେମିତିକି ବିଷ୍ଣୁ ଧର୍ମଶାସ୍ତ୍ରାନୁସାରେ ପିତୃଦେବଙ୍କ ଆତ୍ମାଶାନ୍ତି ପାଇଁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ତଥା ସର୍ବକଲ୍ୟାଣ ପାଇଁ ଏହି ଦିନ ଶରୀରରେ ରାଶି ତେଲ ଲଗାଇବା, ଜଳରେ ରାଶି ପକାଇ ସ୍ନାନ କରିବା, ରାଶି ଦାନ କରିବା ଏବଂ ରାଶିରେ ପ୍ରସ୍ତୁତ ଖାଦ୍ୟ ଖାଇବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମକର ରାଶିର ସ୍ୱାମୀ ହେଉଛନ୍ତି ଶନି। ପୁରାଣ ଅନୁଯାୟୀ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଙ୍କ ରାଶିରେ ପ୍ରବେଶ କରନ୍ତି। ଏଥିପାଇଁ ଏହି ଦିନକୁ ପିତା ପୁତ୍ରଙ୍କ ମିଳନ ଦିବସ ଭାବେ ଧରାଯାଏ। ଏହି ଦିନ ପୁତ୍ର ପିତାଙ୍କୁ ତିଳକ ଲଗାଇ ସ୍ୱାଗତ କରିବାର ପରମ୍ପରା ମଧ୍ୟ ରହିଛି। ଏହି ଦିନ ସୂର୍ଯ୍ୟଙ୍କ କିରଣର ପ୍ରଭାବ ପ୍ରାୟତଃ ଗଙ୍ଗା ଯମୁନା ସଙ୍ଗମ ସ୍ଥଳରେ ପଡ଼ିଥାଏ। ପୁରାଣ ଅନୁଯାୟୀ ରାଜା ଭଗୀରଥୀଙ୍କର କଠୋର ତର୍ପଣରେ ପ୍ରସନ୍ନ ହୋଇ ଗଙ୍ଗା ଦେବୀ ଧରିତ୍ରୀ ଅର୍ଥାତ୍ ପୃଥିବୀରେ ଆସି ସମୁଦ୍ରରେ ମିଶିଥିଲେ ଏବଂ ଗଙ୍ଗା ନଦୀର ସ୍ପର୍ଶରେ ରାଜା ଭଗୀରଥୀଙ୍କ ପୂର୍ବଜଙ୍କର ସ୍ୱର୍ଗ ପ୍ରାପ୍ତି ହୋଇଥିଲା। ଏହି ଦିନ ଗଙ୍ଗାସାଗରରେ ମେଳା ପାଳନ ହୋଇଥାଏ। ବିଶ୍ୱାସ ଅଛି ଏହି ଦିନ ଗଙ୍ଗାସାଗର ତଥା ପବିତ୍ର ନଦୀମାନଙ୍କରେ ବୁଡ଼ ଦେଲେ କୋଟି ଜନ୍ମର ଫଳ ମିଳିଥାଏ। ଏବଂ ଆପଣମାନେ ଜାଣିଥିବେ ଯେ ଏହି ଦିନଠାରୁ ଶୀତର ପ୍ରକୋପ ମଧ୍ୟ କମିଯାଇଥାଏ। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଓ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ତଥା ତିଳ, ଗୁଡ଼, ରକ୍ତଚନ୍ଦନ ଆଦି ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଶ୍ରୀମନ୍ଦିର ଓ ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ଲାଗି ହେବା ସହ ମକର ବେଶ ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ବିଭିନ୍ନ ପୁଷ୍ପ ଓ ତୁଳସୀକୁ ନେଇ ସୁସଜ୍ଜିତ ମାଳା ମନ୍ଦିରକୁ ଦିଆଯାଇଥାଏ। ଆଜି ମହାପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି ହୁଏ। ବିଶେଷ ବେଶ ମଧ୍ୟ ହୋଇଥାଏ, ଯାହାର ନାମ ମକର 84 ବେଶ। ପୂର୍ବ ରାତ୍ରରୁ ଅଧିବାସ ହୋଇ ରହିଥିବା ଭୋଗଦ୍ରବ୍ୟ ଯଥା ଚାଉଳ, ଛାଚି, ସାକର, ଦହି ଏବଂ ପାନ ଏ ସମସ୍ତ ପ୍ରକାର ଦ୍ରବ୍ୟ ଅଧିବାସ ହୋଇ ରହିଥାଏ। ଦ୍ୱିପ୍ରହର ଧୂପ ପୂଜା ବଢ଼ିବା ପରେ ତାହା ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରି ମହାପ୍ରଭୁଙ୍କ ପାଖରେ ମଣୋଇ କରାଯାଇଥାଏ। ଏହାକୁ ମକର ଭୋଗ ବୋଲି କୁହାଯାଏ। ବିଶେଷ ଭାବରେ ଏହି ଦିନ ମହାପ୍ରଭୁଙ୍କ ପାଖରେ ବିଶ୍ୱର ସର୍ବବୃହତ୍ ପାନ ଲାଗି ହୋଇଥାଏ, ଯାହାର ନାମ ନଳି ପାନ, ଛାଚି ପାନ। ଯେଉଁ ପାନକୁ 15-20 ଜଣ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କୁ ମଣୋଇ କରାଯାଇଥାଏ। ଏହି ସେବାୟତମାନଙ୍କୁ ହଡ଼ପ ନାୟକ ସେବାୟତ ବୋଲି କୁହାଯାଏ। ଅନ୍ୟ ରାଜ୍ୟ ଓ ମକର। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ନାମରେ ଏହା ନାମିତ, ଯେପରିକି ପଞ୍ଜାବରେ ଲୋହରୀ, ଉତ୍ତରପ୍ରଦେଶରେ ଖିଚିରି, ତାମିଲନାଡ଼ୁରେ ପୋଙ୍ଗଲ ଏବଂ ତାମିଲନାଡ଼ୁରେ ଏହି ଦିନଠାରୁ ନୂତନ ବର୍ଷର ପ୍ରାରମ୍ଭ ହୋଇଥାଏ। ବିଶେଷ କରି ଓଡ଼ିଶାର ମୟୂରଭଞ୍ଜରେ ଏହା ଗଣପର୍ବ ରୂପରେ ପାଳନ କରାଯାଇଥାଏ। କୁର୍ମୀ ସମ୍ପ୍ରଦାୟର ଲୋକମାନେ ଟୁସୁ ନାମକ ଏକ ଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ମକର ସଂକ୍ରାନ୍ତିର ଏକ ସପ୍ତାହ ପୂର୍ବରୁ କୁମାରୀ କନ୍ୟାମାନେ ବ୍ରତ ରଖିଥାନ୍ତି। ଶେଷରେ ଏହି ଦିନ ଟୁସୁ ଦେବୀଙ୍କୁ ଶୋଭାଯାତ୍ରାରେ ନେଇ ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ଲୋକକଥା ଅନୁଯାୟୀ ବୀରବଲ ସିଂହଙ୍କ ସୁନ୍ଦରୀ କନ୍ୟା
ତସ୍ମିନ୍ଙ୍କ ଉପରେ ମୁସଲମାନ ଶାସକ ଲୋଲୁପ ଦୃଷ୍ଟି ପକାଇଥିବାରୁ ନିଜର ସତୀତ୍ୱ ରକ୍ଷା ପାଇଁ ଛୋଟନାଗପୁର ଦାମୋଦର ନଦୀରେ ତସ୍ମିନ୍ ମକର ସଂକ୍ରାନ୍ତି ଦିନ ଆତ୍ମବିସର୍ଜନ କରିଥିଲେ। ତସ୍ମିନ୍ ନାମ ଅପଭ୍ରଂଶ ହୋଇ ଟୁସୁ ନାମରେ ନାମିତ ହୋଇଛି। ତେଣୁ ସମସ୍ତ କୁମାରୀ ସତୀତ୍ୱ ରକ୍ଷା ପାଇଁ ଏହି ପବିତ୍ର ସ୍ମୃତିକୁ ମନେ ରଖି ଉର୍ମୀ ବା ମହାନ୍ତ ସମ୍ପ୍ରଦାୟ ଟୁସୁ ଦେବୀଙ୍କୁ ଆବାହନ ପରେ ମକର ସଂକ୍ରାନ୍ତି ଦିନ ଜଳାଶୟରେ ବିସର୍ଜନ କରନ୍ତି। ମୟୂରଭଞ୍ଜ ବ୍ୟତୀତ କେନ୍ଦୁଝର, ଯାଜପୁର, ଯଶୀପୁରର ରାମତୀର୍ଥ, ଢେଙ୍କାନାଳ ଆଦି ଜିଲ୍ଲାମାନଙ୍କରେ ଏହା ଧୁମ୍ଧାମ୍ରେ ପାଳନ କରାଯାଏ। ଓଡ଼ିଶା ତଥା ବାହାର ରାଜ୍ୟରେ ଏହି ଦିନକୁ ଗୁଡ଼ି ଉଡ଼ା ପର୍ବ ଭାବେ ପାଳନ କରାଯାଇଥାଏ। Press the bell icon on the YouTube app and never miss another update.